ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ମୋ ୟୁଟ୍ୟୁବ ଚ୍ୟାନେଲ ବ୍ଲାକ୍ ପ୍ୟାନ୍ଥର ହୋଷ୍ଟକୁ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ଆମେ ଜାଣିବା ଆଉ ଏକ ନୂଆ ଭ୍ୟାକେନ୍ସି ବିଷୟରେ, ଶିଶୁ ସେବିକା ବା ଶିଶୁ ବାଟିକା ବିଷୟରେ। ଏହାର କେତୋଟି କଣ ଭ୍ୟାକେନ୍ସି ରହିଛି ବା କେମିତି କଣ ଆପ୍ଲାଏ କରିବେ, ଏହାର କେଉଁ ଜାଗାରେ ଆପ୍ଲାଏ କରିବେ, କେମିତି ଆପ୍ଲାଏ କଲେ ଆପଣ ଚାକିରି ପାଇପାରିବେ, ଏହାର ଶିକ୍ଷାଗତ ଯୋଗ୍ୟତା କେତେ କଣ ରହିଛି, ସେସବୁ ବିଷୟରେ ଆଜି ଆମେ ଜାଣିବା। ଚାଲନ୍ତୁ ଆମେ ଦେଖିବା। ଆପଣ ଏଇଟା ରହିଲା ଶିକ୍ଷାଗତ ଯୋଗ୍ୟତାର ଆପଣଙ୍କର ଅଫିସିଆଲ ନୋଟିସ, ଶିଶୁ ସେବିକାର ଏହାର ଅଫିସିଆଲ ନୋଟିସ। ଆପଣ ଏଠି କ୍ଲିୟର ଦେଖିପାରୁଥିବେ, ଶିଶୁ ସେବିକା ଯୋଗଦାନ ପାଇଁ ଗାଇଡଲାଇନ ରହିଛି। ଏଇଟା ଗାଇଡଲାଇନ, ଆପଣଙ୍କର ଶିଶୁ ସେବିକାର ଗାଇଡଲାଇନ ରହିଛି। ଏହାର ଗାଇଡଲାଇନ ରହିଛି ଯେ ଆପଣ ଆପଣଙ୍କ ନିଜ ଗାଁ ସ୍କୁଲରେ, ନିଜ ଗାଁ ସ୍କୁଲରେ ଏହା ଆପ୍ଲାଏ କରିପାରିବେ। ଆପଣଙ୍କୁ ପଢେଇବାକୁ ହବ ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ଆପଣଙ୍କୁ ପଢେଇବାକୁ ପଡିବ, ଆଉ ନିଜ ଗାଁ ସ୍କୁଲରେ ଆପଣ ଏହାର ପାଇବେ ଚାକିରି। ଆପଣ ନିଜ ଗାଁ ସ୍କୁଲରେ ଏହାର ଚାକିରି ପାଇବେ। ଏହା ଦେଖିବା ଆପଣଙ୍କର ବୟସ ସୀମା କେତେ କଣ ରହିଛି। ଏହାର ବୟସ ସୀମା ଆପଣଙ୍କୁ ଦେଖାଉଛି। ଏହାର ବୟସ ସୀମା ରହିଛି 18ରୁ 45 ବର୍ଷ, 18 ବର୍ଷରୁ ଅଧିକ ଏବଂ 45 ବର୍ଷରୁ କମ। 18 ବର୍ଷରୁ ଅଧିକ ଏବଂ 45 ବର୍ଷରୁ କମ ହେଇଥିବା ଦରକାର ବୟସ ସୀମା। ବୟସ ସୀମା ଯଦି 18ରୁ କମ ହେଇଥିବ ତାହେଲେ ଆପଣ ଆପ୍ଲାଏ କରିପାରିବେନି, କିମ୍ବା 45ରୁ ଅଧିକ ହେଇଥିଲେ ଆପଣ ଆପ୍ଲାଏ କରିପାରିବେନି। ଏହାର କେତେ କଣ ଦରମା ରହିଛି ଆପଣଙ୍କୁ ଦେଖାଉଛି। ଦରମା ରହିଛି ମାତ୍ର 3000 ଟଙ୍କା। ସେବିକାର ଆପଣଙ୍କର ମାସକ ଦରମା ରହିଛି 3000 ଟଙ୍କା। ଆପଣ ଏଠି କ୍ଲିୟର ଦେଖିପାରୁଥିବେ। ସେବିକା ମାନଙ୍କୁ ସରକାରଙ୍କ ଦ୍ଵାରା ଉପଲବ୍ଧ ଅନୁଦାନ ପ୍ରତି ମାସରେ ସିଏମସି ଦ୍ଵାରା ସ୍କୁଲ କାର୍ଯ୍ୟ ଦିବସରେ ପ୍ରତି ମାସରେ 3000 ଟଙ୍କା, କିମ୍ବା ଓଡ଼ିଶା ସରକାର ସମୟ ଓଡ଼ିଶା ସରକାର ଦ୍ଵାରା ସମୟ ସମୟରେ ସ୍ଥିର କରାଯାଇଥିବା ହାରରେ ସମ୍ମାନ ପ୍ରଦାନ କରାଯିବ। ମାତ୍ର 3000 ଟଙ୍କା ଆପଣଙ୍କୁ ମାସକୁ ଦରମା ରହିବ, 3000 ଟଙ୍କା। ଏଇଟା ଆଗକୁ ବଢିପାରେ, ସେଥିପାଇଁ କୌଣସି ନୋଟିଫିକେସନ ନାହିଁ। ମାସ ଶିଶୁ ସେବିକା ଏବଂ ଶିଶୁ ବାଟିକାରେ ଯେଉଁମାନେ ଚାକିରି କରିବେ ତାଙ୍କର ମାସକୁ ଦରମା ରହିବ ମାତ୍ର 3000 ଟଙ୍କା। 3000 ଟଙ୍କା ମାସକୁ ଦରମା ରହିବ। ଆର କେମିତି କଣ ପ୍ରୋସେସ ରହିଛି, କେମିତି କଣ ଆପ୍ଲାଏ କରିବେ, ଆପଣଙ୍କ ନିଜ ଗାଁ ସ୍କୁଲକୁ ଯିବେ। ନିଜ ଗାଁ ସ୍କୁଲରେ ଯାଇକି ହେଡମାଷ୍ଟରଙ୍କୁ ଆପଣ ପଚାରିବେ, ଆପଣଙ୍କ ହେଡମାଷ୍ଟର ପଚାରିବେ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ପିଲା। ଏଠି ଲେଖା ହେଇଛି ଦେଖନ୍ତୁ, ନିଯୁକ୍ତି ବର୍ଷ ପାଇଁ ବିକଶିତ ୟୁଡିଆଇସି ତଥ୍ୟ ଶିଶୁ ବାଟିକା ଶ୍ରେଣୀ ଅନୁସାରେ ଦ୍ୱିତୀୟ ଏବଂ ପ୍ରଥମ ଶ୍ରେଣୀ ପିଲା ଏବଂ ଦ୍ୱିତୀୟ ଶ୍ରେଣୀ ପିଲା ଆପଣଙ୍କୁ ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ପାଠ ପଢେଇବା ପାଇଁ ପଡିବ। ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ପିଲା ତାଙ୍କ ସ୍କୁଲରେ 30ରୁ 100 ଥିବେ। ଯଦି ଯଦି 30ରୁ 100 ଭିତରେ ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲା ମିଶିକି ଥିବେ, 30ରୁ 100, ତାହେଲେ ଗୋଟିଏ ଲେଖାଏଁ ପଦବୀ ସେଠି ଆପଣଙ୍କୁ ଚାକିରି ମିଳିବ, ଗୋଟିଏ ପୋଷ୍ଟ ସେଠି ଭ୍ୟାକେନ୍ସି ମିଳିବ। ଯଦି ଗୋଟିଏ ସ୍କୁଲରେ 100ରୁ ଅଧିକ ପିଲା ଥିବେ, ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ପିଲା ମିଶିକି 100ରୁ ଅଧିକ ଥିବେ, ତାହେଲେ ସେଇ ଜାଗାରେ ଆପଣଙ୍କୁ 2ଟି ପୋଷ୍ଟ ମିଳିବ। ଯଦି ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ପିଲା ମିଶି ଗୋଟିଏ ସ୍କୁଲରେ 30ରୁ 100 ମଧ୍ୟରେ ଥିବେ, 30ରୁ 100 ଭିତରେ ଥିବେ, ତାହେଲେ ସ୍କୁଲ ସାର୍ଙ୍କୁ ପଚାରିବ। ପ୍ରଥମେ ଆପଣ ସ୍କୁଲକୁ ଯାଇ ସ୍କୁଲ ସାର୍ଙ୍କୁ ପଚାରିବ, ସାର୍ ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ପିଲା ମିଶିକି କେତେ ଅଛନ୍ତି? ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ପିଲା ଯଦି ମିଶିକି 30ରୁ ଅଧିକ ଥିବେ, ତାହେଲେ ସେଠି ଆପଣଙ୍କୁ ଗୋଟିଏ ପୋଷ୍ଟ ମିଳିବ। ସାର୍ଙ୍କୁ କହି ରଖିବେ ଯେ ଆପଣଙ୍କର ଶିଶୁ ବାଟିକାର ଯେତେବେଳେ ଆସିବ, ମୋର ଭ୍ୟାକେନ୍ସି ଆସିବ, ଯେତେବେଳେ ପୋଷ୍ଟ ଆସିବ ସାର୍ ମତେ ଜଣେଇବେ, ମୁଁ ଶିଶୁ ବାଟିକାରେ ଆପ୍ଲାଏ କରିବା ପାଇଁ ଚାହୁଁଛି, ଶିଶୁ ବାଟିକାରେ ମୁଁ ଛୁଆଙ୍କୁ ପଢେଇବା ପାଇଁ ଚାହୁଁଛି, ଶିଶୁ ବାଟିକାରେ ମୁଁ ଜଏନ୍ ହେବା ପାଇଁ ଚାହୁଁଛି। ଏଟା ଅନଲାଇନ ଆପ୍ଲାଏ କୌଣସି ନୁହେଁ। ଓନ୍ଲି ଆପଣଙ୍କୁ ଯାଇକି ସ୍କୁଲରେ ସାର୍ଙ୍କ ସହିତ କଣ୍ଟାକ୍ଟ କରିବେ। ସାର୍ ଯେତେବେଳେ ଆପଣଙ୍କ ଶିଶୁ ବାଟିକାର ଆସିବ, ଚୟନ ପ୍ରକ୍ରିୟା ଆସିବ, ସେତେବେଳେ ଆପଣଙ୍କୁ ଇନଫର୍ମ କରିବେ। ଇନଫର୍ମ କଲା ପରେ ଆପଣ ଏହାର ପ୍ରୋସେସ ଯାଇକି କରିପାରିବେ। ସାର୍ଙ୍କ ସହିତ କଣ୍ଟାକ୍ଟ କରିବାକୁ ପଡିବ। ଏଟା କୌଣସି ଅନଲାଇନ ପ୍ରୋସେସ ନାହିଁ, ଆଉ କୌଣସି ଆପଣଙ୍କୁ ପେମେଣ୍ଟ ବି ଦେବାକୁ ପଡିବନି। ଏଟା ପୁଣି କାଲି ବ୍ଲକ ସ୍ତରୀୟ ବିଓ ଲେଭେଲରେ ହିଁ ଆପଣଙ୍କୁ ଚୟନ କରାଯିବ। ବହୁତ ସାରା ପିଲା ଆପ୍ଲାଏ କରିବେ, ବହୁତ ସାରା ପିଲା ସେଠି ଥିବେ। ଆପଣଙ୍କର ଏଇଟ କ୍ଲାସ ପାସ୍ ହେଇଥିବା ଦରକାର। କିଛି ପେମେଣ୍ଟ ରହିଛି 3000 ଟଙ୍କା। ଆଉ କେତେ ବର୍ଷର ପିଲା ଏଠି ପଢିପାରିବେ? 5ରୁ 6 ବର୍ଷର ପିଲା, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲା ଯଦି ହେଇଥିବେ, 5ରୁ 6 ବର୍ଷର ପିଲା ଲେଖା ହେଇଛି। 5ରୁ 6 ବୟସର ଗୋଷ୍ଠୀର ପିଲାମାନଙ୍କ ନାମ ଲେଖା ପାଇଁ ଶ୍ରେଣୀ 1ରେ ଥିବା ସମସ୍ତ ସରକାରୀ ବିଦ୍ୟାଳୟରେ ଶିଶୁ ବାଟିକା ପ୍ରତିଷ୍ଠା କରାଯାଇଛି। ଯେଉଁ ପ୍ରତ୍ୟେକ ସ୍କୁଲରେ, ପ୍ରତ୍ୟେକ ଗାଁ ସ୍କୁଲରେ ଶିଶୁ ବାଟିକା ପ୍ରତିଷ୍ଠା କରାଯାଇଛି। ପ୍ରତ୍ୟେକ ଗାଁ ସ୍କୁଲରେ ଶିଶୁ ବାଟିକା ରହିଛି। ସବୁ ଗାଁ ସ୍କୁଲରେ, ଏମିତି ନୁହେଁ କି ଗୋଟିଏ ଗାଁ ସ୍କୁଲରେ ହେଇପାରିବ ଆଉ ଗୋଟେ ଗାଁ ସ୍କୁଲରେ ହେଇପାରିବନି, ସେମିତି ନୁହେଁ। ପ୍ରତ୍ୟେକ ଗାଁ ସ୍କୁଲରେ ଯଦି ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲା ମିଶି 30ରୁ ଅଧିକ ଥିବେ, ସେଠି ସିଓର ଗୋଟେ ଶିଶୁ ବାଟିକା ପ୍ରତିଷ୍ଠା କରାଯିବ। ସେମାନେ ଶିଶୁ ବାଟିକାରେ ପୋଷ୍ଟିଂ ପାଇବେ। ସେ ପିଲା ରହିବେ 5ରୁ 6 ବର୍ଷର ପିଲା ରହିବେ ଶିଶୁ ବାଟିକାରେ। ଆଉ ଦୁଇଟି, ଯଦି 100ରୁ ଅଧିକା ପିଲା, 100ରୁ ଅଧିକା ପିଲା ଥିବେ ତାହେଲେ 2ଟି ପୋଷ୍ଟିଂ ରହିବ। ଯଦି 100ରୁ କମ ପିଲା ଥିବେ ତାହେଲେ ଗୋଟିଏ ଶିଶୁ ବାଟିକାର ପୋଷ୍ଟିଂ ରହିବ। ଏଇଟା ରହିଛି ତାର ପ୍ରୋସେସ। ଆଉ ଆପଣଙ୍କୁ ଦେଖୁଛି ଡକୁମେଣ୍ଟ କଣ କଣ ଲାଗିବ। ଆପଣଙ୍କ ଯେତେବେଳେ ଡକୁମେଣ୍ଟ ଭେରିଫାଏ ହବ, ଯେତେବେଳେ ଡକୁମେଣ୍ଟ କଣ କଣ ଲାଗିବ ସେଟା ଦେଖୁଛି ଆପଣଙ୍କୁ। ଡକୁମେଣ୍ଟ ଏଇଠି ଅଛି। ସେବିକା ମାନଙ୍କୁ ସରକାରଙ୍କ ଅନୁସାରେ ଆପଣଙ୍କୁ 3000 ଟଙ୍କାର ପେମେଣ୍ଟ ଦିଆଯିବ। ଡକୁମେଣ୍ଟ ରହିଛି, ଚାରୋଟି ଡକୁମେଣ୍ଟ ରହିଛି। ଦୁଇଟି ପାସପୋର୍ଟ ସାଇଜ ଫଟୋ ରହିଛି, ଏଠି ଆପଣ ଦେଖିପାରୁଥିବେ। ଦୁଇଟି ପାସପୋର୍ଟ ସାଇଜ ଫଟୋ ରହିଛି, କଲର ଫଟୋ, ଦୁଇଟି ପାସପୋର୍ଟ ସାଇଜ ଫଟୋ, ପ୍ରମାଣ କପି, ଆପଣଙ୍କର ଯେକୌଣସି ସ୍କୁଲ କିମ୍ବା କଲେଜରେ ଯୋଉ ପାଠ ପଢିଥିଲେ ସେ ପାଠର ସାର୍ଟିଫିକେଟ ଦରକାର, ଭୋଟର ପରିଚୟ ପତ୍ର ଦରକାର ଏବଂ ବ୍ୟାଙ୍କ ପାସବୁକ୍ ଦରକାର। ଭୋଟର ପରିଚୟ ପତ୍ର କିମ୍ବା ଆଧାର କାର୍ଡ ଆଉ ବ୍ୟାଙ୍କ ପାସବୁକ୍, ଏଇ ଚାରୋଟି ଡକୁମେଣ୍ଟ ନେଇ ଆପଣ ଏଠି ସବମିଟ କରିବେ। ସବମିଟ କଲା ପରେ ଯେତେବେଳେ ଆପଣଙ୍କର ଡକୁମେଣ୍ଟ ସବମିଟ ହେଇସାରିବ, ସେତେବେଳେ ଆପଣଙ୍କର ଚୟନ ପ୍ରକ୍ରିୟା ଶେଷ ହୋଇଯିବ, ସେତେବେଳେ ଆପଣଙ୍କୁ ଚାକିରି ମିଳିଯିବ, ଗାଁ ସ୍କୁଲରେ ଚାକିରି ମିଳିଯିବ। ସେଥିପାଇଁ ଆପଣ ନିଜ ନିଜ ସ୍କୁଲକୁ ଯାଇ, ପ୍ରତ୍ୟେକ ସ୍କୁଲକୁ ଯାଇ, ଆପଣଙ୍କର ଗାଁ ସ୍କୁଲକୁ ଯାଇ, ସେଠି ଆପଣ ନିଜେ ଯାଇକି ସ୍କୁଲରେ ହେଡ ସାରଙ୍କୁ ପଚାରନ୍ତୁ ଆପଣଙ୍କର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ପିଲା କେତେ ଜଣ ଅଛନ୍ତି। ଯଦି ଆପଣଙ୍କର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ପିଲା 30 ଜଣରୁ ଅଧିକ ଥିବେ, ତାହେଲେ ଆପଣ ନିଜେ ଯାଇ ସେଠି ସାରଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ସାର୍, ଯେବେ ଶିଶୁ ବାଟିକାର ଚୟନ ଆସିବ, ମୋ ସହିତ ମତେ କହିବେ, ମୁଁ ଶିଶୁ ବାଟିକାରେ ରହିବା ପାଇଁ ଚାହୁଁଛି। ରହିଲି, ଜୟ ଜଗନ୍ନାଥ। ଏହିପରି ନୂଆ ନୂଆ ଇନଫର୍ମେଟିଭ ଭିଡିଓ ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ନୋଟିଫିକେସନ ବଟନଟିକୁ ଅନ୍ କରିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡିଓର ନୋଟିଫିକେସନ ପ୍ରଥମେ ଆପଣଙ୍କ ପାଖକୁ ଆସିବ। ଜୟ ଜଗନ୍ନାଥ।